नमस्ते ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲରେ ଅଛି। ମୁଁ ସଞ୍ଜୟ ଲାଇଫଷ୍ଟାଇଲ୍, ମୁଁ ହେଲି ସଞ୍ଜୟ। ଚାଲନ୍ତୁ ଦେଖିବା ଆମର କଣ୍ଟେ କୋଳି ହେଇଗଲାଣି। ଆଉ ଖାଇବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବା। ଶୁଣନ୍ତୁ ଏଠି ଦେଖ ଷଣ୍ଢ ଯାଉଛନ୍ତି। ଷଣ୍ଢ ଯାଉଛି। ଷଣ୍ଢ ଦେଖନ୍ତୁ, ଆପଣମାନେ ଦେଖିଛନ୍ତି କି ନାହିଁ ଦେଖନ୍ତୁ। କେତେ ଗାଈ ଦେଖନ୍ତୁ। ଆପଣ ବି ଗାଈ କେବେ ଦେଖିନଥିବେ, ମାନେ ଏମିତି ଏତେ ଗାଈ ମୁଁ ତ କହିବି ମାନେ ଏତେ ଗାଈ ଆପଣ କେବେ ଦେଖିନଥିବେ। ଦେଖନ୍ତୁ ବହୁତ ମାନେ ସାରା ଗାଈ ଭୁବନେଶ୍ୱରରେ, ମାନେ କେତେ ଗାଈ, ମାନେ ଖାଲି ଗାଈ ରଖନ୍ତି ଲୋକ ହେଲା, କ୍ଷୀର ଦୁଇଁକି ଗାଈକି ପୁରା ଛାଡ଼ି ଦିଅନ୍ତି ହେଲା। ଦେଖନ୍ତୁ ଗାଈ ଖାଲି କ୍ଷୀର ଦୁହିଁବା ପାଇଁ ରଖିବେ, ନହେଲେ ନାହିଁ ଗାଈକୁ ଗାଈର କିଛି କେୟାର ନାହିଁ, ଯତ୍ନ ନାହିଁ କିଛି। ଏମିତି ବି ଗାଈ ବୁଲୁଛନ୍ତି, ମାନେ ସମୟରେ ବି ତାଙ୍କୁ ମାନେ କିଛି ବି ଦୁର୍ଘଟଣା ହେବାର ବି ସମ୍ଭାବନା। ଏମିତି ବୁଲିବା ଫଳରେ ରୋଡ଼ରେ ବୁଲିଲେ ଗାଡ଼ି ଫାଡ଼ି ବାଜିଯିବ କି କ'ଣ, କି କେଉଁ ଗାଡ଼ି ବାଡ଼ି ଦେଇକି ପଳାଉଛି କ'ଣ କରୁଛି, ମାନେ ବିଚରା ନିରୀହ ପଶୁମାନେ ହଇରାଣ ହେଉଛନ୍ତି। ଯିଏ ବି ଗାଈ ରଖୁଛନ୍ତି ଭଲରେ ରଖନ୍ତୁ, ଘରେ ରଖନ୍ତୁ। ବେଶୀ ଗାଈ ରଖନ୍ତୁନି କି ବାହାରେ ତାଙ୍କୁ ପଦାରେ ଛାଡ଼ନ୍ତୁନି। ଆଉ ଦେଖନ୍ତୁ ଏମିତି ମାନେ ଗାଈ ପୁରା ରାସ୍ତା ପୁରା ବ୍ଲକ୍ କରିକି ପୁରା ଯିବେ, ମାନେ ଆପଣଙ୍କୁ ବି ଛାଡ଼ିଦେବେନି ମାନେ ରାସ୍ତା। ଦେଖନ୍ତୁ ମାନେ କେତେ ଦେଖନ୍ତୁ ପୁରା ମାନେ ଗାଈ ହେଇ ଦେଖନ୍ତୁ ସିଆଡ଼େ କଣ୍ଟେ କୋଳି ହେଇଛି, ଏପଟେ ଗାଈ ମାଡ଼ ଗୋଡ଼ି ହେଉଛନ୍ତି। ମୁଁ ଫଳରେ ଯାଇପାରୁନି, ଆପଣମାନଙ୍କୁ ଦେଖାଉଛି କଣ୍ଟେ କୋଳି। ଆପଣମାନେ ମୋ ଚ୍ୟାନେଲରେ ଲାଇନ୍ରେ ଥାଆନ୍ତୁ। ଦେଖନ୍ତୁ ଆପଣମାନେ ଦେଖନ୍ତୁ ଷଣ୍ଢ ଲଢ଼େଇ ଦେଖନ୍ତୁ। ହଇ ଷଣ୍ଢ ଲଢ଼େଇ ଦେଖନ୍ତୁ ଆପଣମାନେ। ହଇ ହଇ ଆପଣ ଦେଖନ୍ତୁ, ମାନେ ଷଣ୍ଢ ଗାଈ ମାନେ ପଶୁର ପୁରା ଅଛନ୍ତି। ହଇ ଆପଣ ଦେଖନ୍ତୁ ଏମିତିଆ ମାନେ ପୁରା ଏଇଭଳିଆ ପରିବେଶରେ ହଇ ଏଭଳିଆ ପୁରା ପରିବେଶ। ହଇ ଦେଖନ୍ତୁ ଇଏ ବି ପୁରା ବାଟରେ ମାନେ କଭର କରୁଛନ୍ତି, ପୁରା କିଛି ଯାଇପାରିବେନି ଆପଣ। ଆପଣଙ୍କୁ ମୋତେ ବି ମାନେ ଭୟ ଲାଗୁଛି ହେଲା, ଆପଣଙ୍କୁ ବି ଆପଣ ଯାଇପାରିବେ କି ନ ଯାଇପାରିବେ ମୁଁ କହିପାରୁନି। ମୋତେ ତ ଏମାନଙ୍କୁ ଗାଈମାନଙ୍କୁ ବହୁତ ଭୟ, କାଳେ ମାରି ଫାରି ଦେବେ କ'ଣ କରିବେ, ଭାରି ଟେନସନ୍। ହେଇଆଡ଼େ ଦେଖନ୍ତୁ ଆଗରେ ବି ଦେଖନ୍ତୁ କେତେ ଯାଉଛନ୍ତି। ଦେଖ ଏମିତି ମାନେ ଖାଇବା ଅବହେଳା ସକାଶେ ସିଏ ମାନେ ପୁରା ବୁଲୁଛନ୍ତି। ପୁରା ଜଙ୍ଗଲ, ଇଏ ପୁରା ଚନ୍ଦକା ଜଙ୍ଗଲ। ଦେଖନ୍ତୁ ଭାଇମାନେ ତା ଜଙ୍ଗଲ, ତା ଭିଉ ଗୋଟେ ଦେଖ, ଆକାଶର ଭିଉ ଗୋଟେ ଅଲଗା ଦେଖନ୍ତୁ। ସାଙ୍ଗମାନେ ହଇ ଦେଖନ୍ତୁ ବର୍ତ୍ତମାନ ଷଣ୍ଢ ଲଢ଼େଇ ଚାଲିଲା। ଦେଖନ୍ତୁ ଷଣ୍ଢ ବର୍ତ୍ତମାନ ମାଡ଼ ଗୋଡ଼ି ଚାଲିଛି। ଦେଖନ୍ତୁ ଷଣ୍ଢ ପୁରା ମାଡ଼ ଗୋଡ଼ି। ଦେଖନ୍ତୁ ସାଙ୍ଗମାନେ ଷଣ୍ଢ ପୁରା ମାଡ଼ ଗୋଡ଼ି ଚଲେଇଛି ଅଛି। ଦେଖନ୍ତୁ ଷଣ୍ଢ ପୁରା ମାନେ କିଏ ପୁରା ପାରିବ କି କିଏ କ'ଣ ହେବ ଚାଲିଛି ପୁରା ପ୍ରସ୍ତୁତ। କେଉଁ ଷଣ୍ଢ ପାରିବ ଲଢ଼େଇ ହେଲେ ମୋତେ କୁହନ୍ତୁ କମେଣ୍ଟ କରିକି। ଭାଇମାନେ କୁହନ୍ତୁ କମେଣ୍ଟରେ ମୋତେ କହିବେ କେଉଁ ଷଣ୍ଢ ପାରିବ କ'ଣ। ଦେଖନ୍ତୁ ଆପଣମାନଙ୍କୁ ମୁଁ ତ ଦେଖାଉଛି ଏଣ୍ଟରଟେନମେଣ୍ଟ କରନ୍ତୁ। କୋଳି ଖାଇବାକୁ ଯିବେ ଆପଣ, କୋଳି ଦେଖିବେ, ଏପଟେ ଷଣ୍ଢ ଲଢ଼େଇ ଦେଖନ୍ତୁ ବାଟରେ। ଷଣ୍ଢ ସଦାବେଳେ ମାନେ ପ୍ରତିଦିନ ଗଲାବେଳକୁ ବାଟରେ ଏଇଭଳିଆ ଏମିତି ଲଢ଼େଇ କରୁଥିବେ। ଗାଈ ବାଟରେ ଏମିତି ଠିଆ ହେଇଥିବେ। ଆପଣମାନେ ଦେଖନ୍ତୁ ତାଙ୍କ ଲଢ଼େଇ ଦେଖନ୍ତୁ। ମୋ ଚ୍ୟାନେଲ ଲାଗି ରହନ୍ତୁ, ଆପଣମାନେ ଦେଖନ୍ତୁ। ମାନେ ଲଢ଼େଇ ମାନେ ଅଲଗା ପ୍ରକାର। ଦେଖନ୍ତୁ ପୁରା ଲଢ଼େଇ ଦେଖନ୍ତୁ, ମାନେ ଦେଖନ୍ତୁ ପୁରା ଲଢ଼େଇ ଦେଖନ୍ତୁ କେଉଁ ଷଣ୍ଢ ପାରୁଛି। ଆପଣ ଦେଖନ୍ତୁ ମୁଁ ଆସିଥିଲି ଆପଣଙ୍କୁ କୋଳି ଦେଖେଇବି ବୋଲି, ଏପଟେ ଷଣ୍ଢ ମାଡ଼ ଗୋଡ଼ି ଆପଣଙ୍କୁ ଦେଖାଉଛି। ଆପଣମାନଙ୍କୁ ଷଣ୍ଢ ପୁରା, ଇଏ ଛୋଟ ଷଣ୍ଢଟା, ସିଏ ପୁରା ବଡ଼। ଇଏ ବି ତା ହାତରେ ମାନେ ପୁରା ଲାଗିଛି, ମାନେ ସିଏ ତ ପୁରା ବଡ଼ଟା କଳାଟା। ଧଳା ବି ଛୋଟ ବନ୍ଦ ହେଇଗଲା, ଆଉ ଲାଗିବନି, ପୁରା ବନ୍ଦ ହେଇଗଲା। ହେଇ ଦେଖନ୍ତୁ ମୋ ଆଡ଼େ ବି ପଳେଇ ଆସୁଛି, କାରଣ ମୋତେ ମାରି ଫାରି ଦେବେ। ମୋତେ ବହୁତ ଭୟ ଲାଗିଲାଣି। ଆପଣମାନଙ୍କୁ ବି ସେଇଆଡ଼େ ମୁଁ ନ ଯାଇକି କଣ୍ଟେ କୋଳି ଏମାନଙ୍କର ଦେଖେଇ ଦେଉଛି। ମୋତେ ଭୟ ଲାଗିଲାଣି। ଆପଣମାନେ ମୋତେ ପୁରା ଭୟ, ଷଣ୍ଢ ପୁରା ଆସିଲାଣି ମୋ ପଛରେ। ଦେଖନ୍ତୁ ମୋତେ ପୁରା ଭୟ, ମୁଁ ତ ଯାଇପାରିବିନି ଆପଣମାନଙ୍କୁ କଣ୍ଟେ କୋଳି ସିଆଡ଼େ ଦେଖିବାକୁ। ମୁଁ ଏପଟେ ଆପଣମାନଙ୍କୁ ଦେଖେଇ ଦେଉଛି। ପାଚିଲାଣି, ଆପଣମାନଙ୍କୁ ମୁଁ ଦେଖେଇଦେବି। ପାଚିଗଲାଣି,
ଦେଖନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ସେଇଆଡ଼େ ମୁଁ ଯାଇପାରିଲିନି, ସେଇଟା ପୁରା ଷଣ୍ଢ ପୁରା ଅଛନ୍ତି, ମାନେ ପୁରା ମାରିବାକୁ ଧାଉଁଛନ୍ତି। ମୋତେ ଗୋଡ଼େଇ ଆଣିଲା, ମୁଁ ପୁରା ପଳେଇ ଆଇଲି ପାଖରୁ, ଆଉ ଗଲିନି, ପୁରା ଇଚ୍ଛା ହେଉନି। ମାରିବାର ଦେବେ ଇଏରେ କିଏ ମାନେ ଯିବାକୁ ଭାରି ମାନେ ଭୟ ଲାଗୁଛି, କାଳେ ଯଦି ମାରିଦେବେ କ'ଣ କରିବେ। ଆଉ ଆପଣମାନଙ୍କୁ ମୁଁ ଏଠି ଦେଖେଇ ଦେଉଛି, ସିଆଡ଼େ ଯାଇଛନ୍ତି, ଏଇଠି ବି ଦେଖନ୍ତୁ ଆପଣମାନେ। ଦେଖନ୍ତୁ କୋଳି ପୁରା ପାଚିଗଲାଣି। ଦେଖନ୍ତୁ କଣ୍ଟେଇ କୋଳି ପୁରା ପାଚିଗଲାଣି। ଏଇଠି ବି ଆପଣମାନଙ୍କୁ ଆଉ ଗୋଟେ କୋଳି ଗଲା, ଆପଣମାନଙ୍କୁ ଦେଖାଉଛି ପୁରା ପାଚିକି ପୁରା ଲାଲ ଟହଟ ହେଇକି ପୁରା ଅଛି। ଦେଖନ୍ତୁ ପୁରା କୋଳି ପୁରା ପାଚିକି ଅଛି। ଆପଣମାନଙ୍କୁ ଦେଖାଉଥିଲି କଷିଥିଲା, ଏବେ ଦେଖନ୍ତୁ କଣ୍ଟେଇ କୋଳି ପୁରା ପାଚିଛି। ୱାଉ କି ଟେଷ୍ଟ! ଆପଣମାନେ ଖାଇବେ ବୋଲେ କୁହନ୍ତୁ, କମେଣ୍ଟରେ ମୁଁ ନେଇକି ଯିବି ଆପଣଙ୍କ ପାଖକୁ। ଆଉ କଣ୍ଟେଇ କୋଳି ଆଜ୍ଞା ବହୁତ ଟେଷ୍ଟ ବି। କଣ୍ଟେଇ କୋଳି ତୋଳି ଖାଇବା ମଜା ସେ ଗୋଟେ ଅଲଗା, ଗୋଟେ ନିଆରା। ଆମର କଣ୍ଟେଇ କୋଳି ଖାଇବା ଷ୍ଟାଇଲ ବି ଗୋଟେ ନିଆରା ପୁରା। ଆପଣ ଏ ଚୋପାଟା ଖାଇଦେବେ, ମଞ୍ଜି ଖାଇବେ, ମଞ୍ଜି ପକେଇଦେବେ ଖାଇକି। କେତେ ଭାଇମାନେ ଜାଣିଥିବେ ନ ଜାଣିଥିବେ, ମଞ୍ଜି ବି ଖାଇଦେବେ। ମଞ୍ଜି ଖାଆନ୍ତୁନି, ଏଇଟାକୁ ଖାଇବେ, ଏଇଟାକୁ ଖାଇବେ, ମଞ୍ଜି ଏରା ଫୋପାଡ଼ି ଦେବେ। ରହିଲି ସାଙ୍ଗମାନେ, ମୋ ଚ୍ୟାନେଲକୁ ଭାଇମାନେ ନୂଆ ଆସିଥିଲେ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ରହୁଛି। ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବା।